ବର୍ଷା ଅଭିମନ୍ୟୁଙ୍କ ବିଷୟରେ କ'ଣ ଟିକେ କହିଲ ଦେଖିଆ ଶୁଣିଆ। ଅଭିମନ୍ୟୁଙ୍କ ବିଷୟରେ ଅଭିମନ୍ୟୁ ହେଲେ ଅର୍ଜୁନ ଆଉ ସୁଭଦ୍ରାଙ୍କର ପୁଅ। ତ ସେକେଣ୍ଡ ମ୍ୟାରେଜ କରିଥିଲେ ସୁଭଦ୍ରାଙ୍କୁ ଅର୍ଜୁନ, ତାଙ୍କ ପୁଅ ହେଲେ ଅଭିମନ୍ୟୁ। ଅଭିମନ୍ୟୁ ଯେତେବେଳେ ସୁଭଦ୍ରାଙ୍କର ଗର୍ଭରେ ଥିଲେ ସେତେବେଳେ ତାଙ୍କୁ ଚକ୍ରବ୍ୟୂହ ରଚନା ବିଷୟରେ ତାଙ୍କୁ ସବୁ କହିଥିଲେ ଅର୍ଜୁନ। ସେ ସେଇଥିପାଇଁ ପୁରାଟା ଶୁଣି ନଥିଲେ, ଯେଉଁଥିପାଇଁ କି ମହାଭାରତ ଯୁଦ୍ଧ ସମୟରେ ତାଙ୍କର ନିଜର ଆତ୍ମୀୟ ମାନେ ତାଙ୍କୁ ମାନେ ସବୁ ମହାରଥୀ ମାନେ ହିଁ ତାଙ୍କୁ ମିଶିକି ମାରିଥିଲେ, ଯୋଉଟା କି ମହାଭାରତ ଯୁଦ୍ଧରେ ସେଇ ଜିନିଷଟା ବହୁତ ଖରାପ ହେଇଥିଲା। ମାନେ ଗୋଟେ ଛୋଟ ପିଲାକୁ ସବୁ ମହାରଥୀ ମାନେ ହିଁ ମିଶିକି ମାରିଥିଲେ ଅଭିମନ୍ୟୁ। ଏତେ ପାୱାରଫୁଲ ଥିଲା ସେ। ହଁ, ଏତେ ପାୱାରଫୁଲ ଥିଲେ, ମହାରଥୀ ମାନେ ହିଁ ତାଙ୍କୁ ମାରିଥିଲେ ସବୁ। ତାପରେ ତା ଭିତରେ ବି ଗୁରୁ ବି ଥିଲେ, ଦ୍ରୋଣାଚାର୍ଯ୍ୟ ବି ଥିଲେ, ନିଜେ ମାରିଥିଲେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଅଭିମନ୍ୟୁଙ୍କ ବିଷୟରେ ମୁଁ ପଚାରିବି ଫ୍ରେଣ୍ଡସ୍ ମାନଙ୍କ ପାଇଁ। ତ ଅଭିମନ୍ୟୁଙ୍କୁ ଶସ୍ତ୍ର ବିଦ୍ୟା କିଏ ଶିଖେଇଥିଲେ, ମାନେ ଅଭିମନ୍ୟୁଙ୍କ ଗୁରୁ କିଏ? ଦେଖିବା କିଏ ଜାଣିଛନ୍ତି କମେଣ୍ଟରେ କହିଦିଅନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା କିଏ ଜାଣିଛନ୍ତି ଆଉ।